नवीन को प्रश्न धर्मेंद्र को उत्तर महानदी पाई मुहामुही धर्मेंद्र कहिले बुझामणा कमिटी को प्रत्याख्यान करिबा नवीन को बड़ भूल राज्य को सहिबा को पड़िबो क्षति बालेश्वर भुसुड़ी पड़ा निर्माणाधीन कोठा छह श्रमिक गुरुतर अभियोग निम्नमान काम और बिना प्लानिंग चली निर्माण दुर्घटना को नहीं आरंभ होला राजनीति कविता ना कविता केन्द्रापड़ा बीजेडी विधायकों पत्नी ना कौन 2014 सत्यपाठ और जमी दलील रे लेखा होइछि भिन्न भिन्न ना पुणी काठगड़ा रे किशोर नेतांकु पचारिले जनता पंचायत निर्वाचन अवसर रे गाँव में पहुंचला कनक न्यूज महावितर्क रणभूमि रे नेतांकु प्रश्न पचारिले साधारण जनता नजर पकाइबा आजिर एक बड़ खबर उपरे नवीन का प्रश्न धर्मेन्द्र उत्तर महानदी पाई मुहामुहि महानदी विवाद नहीं केन्द्र सरकार बुझामणा कमिटी को नवीन सरकार प्रत्याख्यान करने बीजेपी नवीन को उपरे गंभीर अभियोग आनी धर्मेन्द्र कहते बुझामणा कमिटी को स्वीकार नक राज्य सरकार सबुठ बड़ भूल यहाद्वारा ओडिशार अनेक क्षति होबोली से जुक्ति बाढ़ी देखु कौन थी नवीन जुक्ति और यह कौन जुक्ति बाढ़ी केन्द्रमंत्री आपड़ प्रहसन करवंचन कर प्रधानमंत्री सागर विगत छमास भितर दस थर दिल्ली जाइए थे भी आप प्रधानमंत्री सागर महानदी संपर्क आलोचना करना भुवनेश्वर बसिक चिठी लिखिद केन्द्रमंत्री धर्मेन्द्र प्रधान टार्गेट रे मुख्यमंत्री नवीन पटनायक महानदी बदर समाधान पाई केंद्रीय जल आयोग बुझामणा कमिटी को राज्य सरकार प्रत्याख्यान करने बीजेपी आरोप देखु कौन कही नवीन और यार कौन जवाब रखिंट धर्मेन्द्र मुख्यमंत्री नवीन पटनायक चिठी लिखि केन्द्रीय जल आयोग कमिटी असंवैधानिक सांविधानिक पदपदवी व्यक्ति किंवा मुख्य शासन सचिव किंवा जल संपद सचिव को नहीं कमिटी गठन होगा कथा यार जवाब धर्मेन्द्र कहते पूर्व आंध्र ओडिशा को नहीं सृष्टि होता वंशधारा नदी विवाद हो किंबा अन्यान्य नदी विवाद रे ट्रिब्यूनल गठन पूर्व तल स्तर अफिसर मान बुझामणा बैठक होबार नजीर रही नवीन लिखिथिले ओडिशा छत्तीसगढ़ नदी विवाद रे खूब कम संपृक्त थिबा झारखंड महाराष्ट्र और मध्यप्रदेश को सामिल करिबार कौन आवश्यकता रही पूरा प्रक्रिया को अजथा विलंब करपटे धर्मेन्द्र कहते ओडिशा सरकार तरफ ट्रिब्यूनल गठन पर नवंबर 19 तारीख में राज्य जल संपद सचिव जो पिटीशन देते से छत्तीसगढ़ व्यतीत मध्यप्रदेश महाराष्ट्र और झारखंड को भी पक्षभुक्त कर सब पूर्व प्रक्रिया को ओडिशा सरकार सहयोग न करार न्याय दाबी को उपस्थापित न कर राजनीतिक पैंतरा कर दुर्भाग्यजनक कथा कि नईपे मूल विषय ओडिशार लोकों स्वार्थ रक्षा करने सरकार राजनीति छाड़ी लड़ाई करें मुख्यमंत्री स्तरीय आलोचना विफल होती सचिव स्तरीय मुख्य सचिव विफल है ये स्टेज रे बुझामणा कमिटी करिवार कौन सी आवश्यकता नहीं प्रासंगिकता नहीं ये केवल कालक्षेपण नीति है केंद्र सरकार दायित्व हटेबा कथा मुंड उपर अन्य को ठेलीबा कथा किंतु राज्य स्वार्थ ये माने पछक रही जाऊँगी दल स्वार्थटा आग को आसुच्छे पंचायत निर्वाचन पाखे आसला जोर धरला राजनीति आउ यही राजनीति भितर आरंभ हो जाइछि महानदीर महालड़ई गोटे पटे नवीन सरकार कहते छत्तीसगढ़ स्वार्थपी केन्द्र सरकार ओडिशार स्वार्थ सह सालिस करछन्ति अन्य पटे बीजेपी कहुची मुख्यमंत्री महानदी को नहीं राजनीति करछन्ति पुणी थरे देखंतु चिठीरे कौन लिखिथिले नवीन नवीन लिखिथिले छत्तीसगढ़ को तुरंत महानदी उपर निर्माण बंद करबाकु कहा जाउ यहार उत्तर रे धर्मेन्द्र प्रश्न करछन्ति केबे एभळी होइथिबार नजीर रहिछि कि नवीन लिखिथिले शेष सुजोग भावे प्रधानमंत्री महानदी विवादर समाधान पई एक बुझामणा बैठक डाकंतु एथिरे से जोगदेबाकु राजी अछंति एहार उत्तर रे धर्मेन्द्र कहिछंति मुख्यमंत्री गत 6 मास रे 10 थर दिल्ली गलेनी किंतु मोदी को सह ए संपर्क रे काहे कि कथा होइ नहंति प्रश्न उठुचि ओडिशा बड़ ना राजनीति पार्टी बड़ ना माटी छत्तीसगढ़ और ओडिशार एक विवाद भितर राजनीतिर खेल महानदीर पा को आहरी गोलिया कर केन्द्रापड़ सचिकांत नाथ भुवनेश्वर ज्योतिप्रकाश दास और लक्ष्मीनारायण कानुनगो कनक न्यूज
ଭୁଶୁଡ଼ିଲା ନବନିର୍ମିତ ଛାତ। ବାଲେଶ୍ୱର ରେମୁଣାସ୍ଥିତ ବାମପଦ ଅଞ୍ଚଳରେ ଏଭଳି ଏକ ଅଘଟଣ ଘଟିଛି। ଅପରାହ୍ନ ପ୍ରାୟ 2ଟା ବେଳେ ଏହି ଅଘଟଣ ଘଟିଛି। ସିପେଟ୍ର ଏହି ନବନିର୍ମିତ କୋଠାର ଛାତ କାମ ହେଉଥିବା ବେଳେ ହଠାତ୍ ପୁରା ଛାତଟି ଭୁଶୁଡ଼ି ପଡ଼ିଥିଲା। ଛାତ କାମ କରୁଥିବା ଶ୍ରମିକମାନେ ହଠାତ୍ ଛାତ ସହ ତଳକୁ ଖସି ପଡ଼ିଥିଲେ। ସେମାନଙ୍କ ମଧ୍ୟରୁ ଅନେକ ଶ୍ରମିକଙ୍କ ଉପରେ କଂକ୍ରିଟ୍ ଖସି ଯାଇଥିଲା, ଫଳରେ ସେମାନେ ଭାଙ୍ଗି ପଡ଼ିଥିବା ଲୁହା କଂକ୍ରିଟ୍ ଭିତରେ ଚାପି ହୋଇଯାଇଥିଲେ। ବଡ଼ ଶବ୍ଦ ହେବା ପରେ ପାଖରେ ଥିବା ହଷ୍ଟେଲରୁ ଲୋକମାନେ ଘଟଣାସ୍ଥଳକୁ ଚାଲି ଆସିଥିଲେ। ପ୍ରଥମେ ସେମାନେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଡାକ୍ତରଖାନାକୁ ପଠାଇବା ବ୍ୟବସ୍ଥା କରିଥିଲେ। ଏହାପରେ ପ୍ରଶାସନିକ ଅଧିକାରୀ ଓ ସମ୍ପୃକ୍ତ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ, ପୋଲିସ କର୍ମଚାରୀ ଉଦ୍ଧାର କାର୍ଯ୍ୟ କରିଥିଲେ। ପରେ ସେମାନେ ଚାପି ହୋଇ ରହିଥିବା ଆଉ ଜଣେ ଶ୍ରମିକଙ୍କୁ ଉଦ୍ଧାର କରିଥିଲେ। ଆହତ 6 ଜଣ ଶ୍ରମିକଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ଚାଲିଛି ଏବଂ ସେମାନଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଯେଉଁ ଛାତଟା ପଡ଼ୁଥିଲା, 2 ମହଲା ଛାତଟା ଭୁଶୁଡ଼ି ପଡ଼ିଛି। ଆମେ 6 ଜଣ ଇଞ୍ଜୁର୍ଡ ବର୍ତ୍ତମାନ ପାଇଛୁ, ଆଉ ସାଙ୍ଗେ ସାଙ୍ଗେ ମେଡିକାଲ ପଠାଇ ଦେଇଛୁ। ମେଡିକାଲ ଆଶୁ ଚିକିତ୍ସା ବିଭାଗରେ ବର୍ତ୍ତମାନ ସମସ୍ତେ ରେଡି ହୋଇ ଅଛନ୍ତି, CDMO ତାଙ୍କ ଟିମ୍। ଆଉ ଭାବୁଛି ଏତେ ଗୁରୁତର ହବନି ଭଗବାନଙ୍କ ଦୟାରୁ। ଆଉ ଆମେ ଦେଖିବା ତା ପୂର୍ବରୁ ଟିମ୍, ଆମର 15 ଜଣ ଫାୟାର ସର୍ଭିସ ଲାଗିଛନ୍ତି ରେମୁଣାରୁ, ଆଉ ଏଠୁ ଆସିକି ବାଲେଶ୍ୱରରୁ, ଆଉ ଏଠି ଲାଗିଛି କ୍ରେନ୍, 2ଟା ଲାଗିଛି, ତାକୁ ଉଠାଇବାକୁ ଚେଷ୍ଟା କରୁଛୁ। ମୁଁ ଆଶା କରୁଛି ଭଗବାନଙ୍କ ଦୟାରୁ ଆମର ଯେମିତି କିଛି କାଜୁଆଲିଟି ନ ହୋଇଥାଉ। ବାଲେଶ୍ୱର ଛାତ ଭୁଶୁଡ଼ିବା ଘଟଣା ପଛରେ କାର୍ଯ୍ୟରେ ଅବହେଳାର ଅଭିଯୋଗ କରିଛନ୍ତି ସ୍ଥାନୀୟ ବିଧାୟକ ଗୋବିନ୍ଦ ଦାସ। 2 ମହଲା କୋଠାର ଛାତ ପାଇଁ କାଠ ବିମ୍ ବ୍ୟବହାରକୁ ନେଇ ପ୍ରଶ୍ନ ଉଠିଛି। ଏହାସହ କୋଠାର ନିର୍ମାଣର ପ୍ଲାନ୍ରେ ମଧ୍ୟ ତ୍ରୁଟି ଥିବା ଅଭିଯୋଗ ହୋଇଛି। ସିପେଟ୍ର ଅଧିକାରୀ ଠିକାଦାରଙ୍କୁ ଏଥିପାଇଁ ଦାୟୀ କରିଛନ୍ତି ବିଧାୟକ। ସେପଟେ କାମରେ ଅବହେଳା କରିଥିବା ଅଧିକାରୀ ଓ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ। କେନ୍ଦ୍ର ସରକାର ସଂସ୍ଥାରେ ଆମେ ପ୍ରାମାଣିକତା ଗୁଣବତ୍ତା ଆଶା କରୁ, କିନ୍ତୁ ବହୁତ ଲମ୍ବା ବିମ୍, ତାର ତଳୁ କୌଣସି ସପୋର୍ଟ ନାହିଁ ଏବଂ ଛୋଟ ପ୍ଲାଇଉଡ୍, ଅତି ପତଳା ପ୍ଲାଇଉଡ୍ ଆଉ ବାଉଁଶରେ ତାର ସେଣ୍ଟ୍ରିଂ ହେଇଛି। ଏଇଟା ଲୋକମାନଙ୍କର ଜୀବନ ସହିତ ପୁରା ଖେଳ ଖେଳା ହେଉଛି। ଏଥିପାଇଁ ସମ୍ପୃକ୍ତ କଣ୍ଟ୍ରାକ୍ଟରଙ୍କୁ ଆରେଷ୍ଟ କରିବା କଥା ମୁଁ ଜାଣିବାକୁ ଚାହୁଁଛି, ଏବଂ ମୁଁ ଆପଣ ମାଧ୍ୟମରେ ମଧ୍ୟ ଜଣାଇବାକୁ ଚାହେଁ ଯେ ଆଙ୍କର ଇଞ୍ଜିନିୟର ଦେଖୁଥିଲେ ସେଣ୍ଟ୍ରିଂ ଭଳି ହେଇସାରିବା ପରେ ଭୁଶୁଡ଼ି ପଡୁଛି କି କ'ଣ ସପୋର୍ଟିଂ ବ୍ୟବସ୍ଥା ଥିଲା? ଏତେ ଉଚ୍ଚାରେ ଏତେ ଲୋଡ୍ ସମ୍ଭାଳିବା ଭଳିଆ ସପୋର୍ଟିଂ ବ୍ୟବସ୍ଥା ଥିଲା କି? କିଛି ନଥିଲା। ସାଧାରଣ ଲୋକ ଦେଖିଲେ ଆଇଏସି ମେସିନ୍ରେ କହିଦବ ଯେ ଗାଁରେ ଅଙ୍ଗନବାଡ଼ି ଘର କରୁଥିବା କଣ୍ଟ୍ରାକ୍ଟର ଆଠୁ ଅଧିକ ଦକ୍ଷତା ସମ୍ପନ୍ନ, ସେ ଆଠୁ ବି ଅଧିକ ଷ୍ଟ୍ରଙ୍ଗ ବ୍ୟବସ୍ଥା କରେ। ଏପରି ଭାବରେ ମୋତେ କରିବା କଥା ନୁହେଁ, ଏଟା ପୁରା ଦାୟିତ୍ୱହୀନ ଏବଂ ପୁରା ବେଇମାନୀ ଏଟା। ବବିତା ନା କବିତା, କେନ୍ଦ୍ରାପଡ଼ା ବିଜେଡି ବିଧାୟକ କିଶୋର ତରାଇଙ୍କ ପତ୍ନୀଙ୍କ ନାଁ କ'ଣ? ନାମାଙ୍କନ ପ୍ରତ୍ୟାହାରକୁ ନେଇ ବିବାଦ ନ ତୁଟୁଣୁ ପୁଣି ଏକ ବିବାଦ ମୁଣ୍ଡ ଟେକିଛି ଏହି ପତି ପତ୍ନୀଙ୍କୁ ନେଇ। 2014 ନିର୍ବାଚନ ସତ୍ୟପାଠରେ କିଶୋର ନିଜ ପତ୍ନୀଙ୍କ ନାଁ କବିତା ଲେଖିଥିବା ବେଳେ ଜମି ଦଲିଲରେ ବବିତା ଲେଖିଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, କାହିଁକି ବିଧାୟକ ନିଜ ପତ୍ନୀଙ୍କ ନାଁ ଲେଖିବା ବେଳେ ଦ୍ୱନ୍ଦ୍ୱରେ ରହୁଛନ୍ତି? ସେପଟେ ଗଣମାଧ୍ୟମରେ ଏ ଖବର ପ୍ରକାଶ ପରେ ରାଜନୀତି ମଧ୍ୟ ଆରମ୍ଭ ହୋଇଯାଇଛି। କେନ୍ଦ୍ରାପଡ଼ାର ବିଜେଡି ବିଧାୟକ କିଶୋର ତରାଇଙ୍କ ଧର୍ମପତ୍ନୀଙ୍କ ନାଁ କ'ଣ, କବିତା ନା ବବିତା? ନା ନା, ମୁଁ ଖଣ୍ଡନ କରିବି, ମୋ ନାଁ ଆକ୍ଚୁଆଲି ବବିତା ବେହେରା, କବିତା ନୁହେଁ। ନା ତ କ'ଣ ପାଇଁ ସେମାନେ ବାହାରୁଛନ୍ତି ଆମେ ତ ଜାଣିନୁ, ମୋର ସବୁ ସାର୍ଟିଫିକେଟ ସବୁଥିରେ ମୋର ବବିତା ବେହେରା ହିଁ ଅଛି। ଦେଖନ୍ତୁ ଏସବୁ ଦସ୍ତାବିଜକୁ। 2014 ନିର୍ବାଚନ ବେଳେ କିଶୋର ତରାଇ ନିର୍ବାଚନ କମିଶନଙ୍କ ନିକଟରେ ସତ୍ୟପାଠ ଦାଖଲ କରିଥିଲେ, ଯେଉଁଥିରେ ନିଜ ପତ୍ନୀଙ୍କ ସମ୍ପର୍କରେ ଘୋଷଣା କରିଥିଲେ। ବ୍ୟାନ୍ ନମ୍ବର ପୂର୍ବରୁ ଲେଖା ହୋଇଛି କବିତା, ସତ୍ୟପାଠର ମିଛ ଏବେ ଧରାପଡ଼ିଛି। ଦେଖନ୍ତୁ ପଟାମୁଣ୍ଡାଇରେ କିଶୋର କିଣିଥିବା ଏକ ଜମିର କାଗଜପତ୍ରକୁ, ଦଲିଲରେ ପତ୍ନୀଙ୍କ ନାଁ ଲେଖା ହୋଇଛି ବବିତା। ପ୍ରଶ୍ନ ଉଠୁଛି, କିଶୋର କାହିଁକି ନିଜ ପତ୍ନୀଙ୍କ ନାଁକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି? ମୋ ମିସେସଙ୍କର ପ୍ୟାନ୍ କାର୍ଡରେ ବବିତା ଅଛି ଏବଂ ସାର୍ଟିଫିକେଟରେ ବବିତା ଅଛି, କୋଉଥିରେ କବିତା ବୋଲି କିଛି ଚିହ୍ନବର୍ଣ୍ଣ ନାହିଁ, ଏବଂ ଆଫିଡାଭିଟରେ ମଧ୍ୟ ଦିଆଯାଇଛି କବିତା ତରାଇ। ରାଜନୀତିର ଧାର ଧରିବା ପୂର୍ବରୁ କିଶୋରଙ୍କ ପତ୍ନୀ ଆସିଛନ୍ତି ପୁଣି ବିବାଦକୁ। ବବିତାଙ୍କୁ ସମିତି ସଭ୍ୟ କରାଇବାକୁ ବିରୋଧୀ ପ୍ରାର୍ଥୀଙ୍କ ନାମାଙ୍କନକୁ ଚଞ୍ଚକତା କରି ପ୍ରତ୍ୟାହାର କରାଯାଇଥିଲା। ଏ ଅଭିଯୋଗକୁ ନେଇ ତମ୍ବିତୋଫାନ ହେବା ପରେ ନିର୍ବାଚନ କମିଶନ ତଦନ୍ତ କରି ସତ ଜାଣିପାରିଥିଲେ। ଆଉ କିଶୋର ବାଧ୍ୟ ହୋଇ କହିଥିଲେ ଫଳ ଘୋଷଣା ପରେ
ପତ୍ନୀ ନିଜ ପଦବୀରୁ ଇସ୍ତଫା ଦେବେ। ଆଉ ଏବେ ସାମ୍ନାକୁ ଆସିଛି ପୁଣି ଏକ ବିବାଦ, ଯାହାକୁ ନେଇ ବିରୋଧୀ ବିଧାୟକ ତାଙ୍କ ଦଳ ବିଜେଡିକୁ କାଠଗଡ଼ାରେ ଛିଡ଼ା କରିଛନ୍ତି। ବିବାଦ ଜନପ୍ରତିନିଧିଙ୍କ ପିଛା ଛାଡ଼ୁନି ଏବଂ ଚିରକାଳ ସେ ବିବାଦ ରହିବା ପାଇଁ ବୋଧେ ସଂକଳ୍ପ କରିଛନ୍ତି। କେତେବେଳେ ଭୋଟ ପ୍ରକ୍ରିୟାକୁ ଅପହରଣ କରିବା ପାଇଁ ଉଦ୍ୟମ ଯୋଗୁଁ ବିବାଦ, କେତେବେଳେ ବାପାଙ୍କ ନାଁକୁ ନେଇ ବିବାଦ, କେତେବେଳେ ପତ୍ନୀଙ୍କ ନାଁକୁ ନେଇ ବିବାଦ। ବୋଧ ହୁଏ ନବୀନ ବାବୁ ଏ କଥା ଜାଣିଥିଲେ, ସେଇଥିପାଇଁ ବୋର୍ଡ ଲାଗିଛି ସେଇଠି। ଏଫିଡେଭିଟ୍ର ଯୁଗ ଶେଷ ଯେ ତାଙ୍କ ଦଳର ଲୋକମାନେ ଏଇ କାଣ୍ଡ ସବୁ ଭିଆଇବେ, ତେଣୁକରି ଏଫିଡେଭିଟ୍ ଉଠେଇଦେଲେ। ଆଇନ ଆସନ ହେଉନାହାନ୍ତି, ଲିଗାଲ ଇଣ୍ଟରପ୍ରିଟେସନ ହେଉନି, ଇଏ କେବଳ ପ୍ରଚାର ଅଭିମୁଖୀ ହେବା ପାଇଁ ଏ କଥା କୁହାଯାଉଛି। ତେଣୁ ଇଏ ପଛ ବୁଦ୍ଧି ଯେଉଁମାନେ କରୁଛନ୍ତି ସେ ପଛ ବୁଦ୍ଧି ପରବୁଦ୍ଧିରେ କରୁଛନ୍ତି, ପ୍ରକୃତ ଘଟଣା କ'ଣ ତାକୁ ସ୍କ୍ରୁଟିନ୍ କରିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, କନେକ୍ଟ ନ୍ୟୁଜ। ସେପଟେ ବାପା ଓ ପତ୍ନୀଙ୍କ ନାଁ ତ୍ରୁଟି ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ କିଶୋର ତରାଇ। ସେ କହିଛନ୍ତି ଯେ ତାଙ୍କ ପତ୍ନୀଙ୍କ ଅସଲ ନାଁ ବବିତା, ସେହି ନାଁରେ ପ୍ୟାନ୍ ଓ ଭୋଟର ପରିଚୟ ପତ୍ର ମଧ୍ୟ ରହିଛି। ତେବେ ଟାଇପ୍ ତ୍ରୁଟି ଯୋଗୁଁ ବବିତା ସ୍ଥାନରେ କବିତା ହୋଇଥାଇପାରେ ବୋଲି କହିଛନ୍ତି କିଶୋର ତରାଇ। ଏହା ସହ ତାଙ୍କ ବାପାଙ୍କ ପ୍ରକୃତ ନାଁ ବିମଳ ଚରଣ ତରାଇ ବୋଲି କହିଛନ୍ତି ବିଧାୟକ। ଭୋଟର ତାଲିକାରେ ଭୁଲରେ ବିମ୍ବାଧର ତରାଇ ହୋଇଥିଲା, ଏ ସମ୍ପର୍କରେ ସେ ନିର୍ବାଚନ ଅଧିକାରୀଙ୍କୁ ସତ୍ୟପାଠ ଜରିଆରେ ଜଣାଇଥିବା କହିଛନ୍ତି ବିଧାୟକ କିଶୋର ତରାଇ। ଶୁଣନ୍ତୁ, ପ୍ରଥମ କଥା, ଯେଉଁ ନ୍ୟୁଜ୍ ଛପାଯାଉଛି ଆଜି ଯେଉଁ ପେପରରେ ଛପାଯାଇଛି, ପ୍ରଥମ କଥା ସାମ୍ବାଦିକମାନେ ପ୍ରଥମ ପକ୍ଷ ନିରପେକ୍ଷ ଭାବେ ସମ୍ବାଦ ପରିବେଷଣ କରିବା ଆବଶ୍ୟକ, ଏବଂ ଯଦି କିଛି ଦୃଷ୍ଟିକୁ ଆସୁଛି ସେ ବିଷୟରେ ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିଥାନ୍ତେ। ଏବଂ ଯେଉଁଠି ଲେଖିଛନ୍ତି ପ୍ୟାନ୍ କାର୍ଡ଼ରେ କବିତା ଅଛି, ତେଣୁକରି ପ୍ୟାନ୍ କାର୍ଡ଼ରେ ବବିତା ଥିବାବେଳେ ପ୍ୟାନ୍ କାର୍ଡ଼ରେ ଲେଖିଛନ୍ତି କବିତା ଅଛି, ଏବଂ ଦ୍ୱିତୀୟତଃ ଲେଖିଛନ୍ତି କବିତା ବୋଲି ଆଗରୁ ତାଙ୍କ ନାଁ କବିତା ଥିଲା, ତେଣୁକରି ମାଟ୍ରିକ ସାର୍ଟିଫିକେଟ୍ରେ ବି ବବିତା ଅଛି। ତେଣୁକରି ଭୁଲ ସମ୍ବାଦ ପରିବେଷଣ କରି ଲୋକଙ୍କୁ ବିଭ୍ରାନ୍ତି କରିବା ନିହାତି ଗୋଟେ ନିନ୍ଦନୀୟ ଘଟଣା, ମୁଁ ଏହାକୁ ନିନ୍ଦା କରୁଛି। ଏବଂ ଯଦି ଭୋଟର କାର୍ଡ଼ରେ ଅଛି ବବିତା, ପ୍ୟାନ୍ କାର୍ଡ଼ରେ ଅଛି ବବିତା, ସାର୍ଟିଫିକେଟ୍ରେ ଅଛି ବବିତା। ଖବର ଓଡ଼ିଶାକୁ ଏଇଠି ରଖୁଛୁ, ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ସେୟାର କରିପାରିବେ। ନମସ୍କାର।